ଆମର ପୂର୍ବତନ ମନ୍ତ୍ରୀ, ଟିଟିଲାଗଡ଼ର ପୂର୍ବତନ ବିଧାୟିକା ଟିକୁନି ସାହୁ ମହୋଦୟା, ଛାତ୍ର ସଭାନେତ୍ରୀ ଶ୍ରୀମତୀ ଇପ୍ସିତା ସାହୁ ମହୋଦୟା, ମୁଁ ପ୍ରଥମେ ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ। ନୂଆପଡ଼ା ଇଲେକ୍ସନରେ ସମସ୍ତ ପ୍ରକାର ସହଯୋଗ ଆପଣମାନେ କରିଛନ୍ତି। ଯାହା ଯାହା ଆମେ ଇଲେକ୍ସନ୍ କମିଶନଙ୍କ ପାଖରେ ଏବଂ କଲେକ୍ଟରଙ୍କ ପାଖରେ, ସବ୍ କଲେକ୍ଟରଙ୍କ ପାଖରେ ଅଭିଯୋଗ ଦେଇଛୁ, ତାକୁ ଆପଣମାନେ ଆପଣମାନଙ୍କର ଖବରକାଗଜ କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, ସୋସିଆଲ ମିଡ଼ିଆ କୁହନ୍ତୁ, ଟିଭି ମାଧ୍ୟମରେ ଆପଣମାନେ ପ୍ରଚାର ପ୍ରସାର କରିଥିବାରୁ ମୁଁ ଆପଣମାନଙ୍କୁ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯେଉଁ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ଦେଇଥିଲୁ, ମୁଁ ପୁଣି ଥରେ ସେ କମ୍ପ୍ଲେନ୍ ଗୁଡ଼ିକୁ ଦୋହରାଉଛି ଆପଣଙ୍କ ପାଖରେ। ପ୍ରଥମେ ଆମେ କମ୍ପ୍ଲେନ୍ ଦେଇଥିଲୁ, ମହିଳାମାନଙ୍କୁ ଶାଢ଼ୀ ଟଙ୍କା ବଣ୍ଟା ହେଉଥିଲା, ତାକୁ ମଧ୍ୟ ଆପଣମାନେ ପ୍ରଚାର କରିଥିଲେ। ବିଜେଡ଼ି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ବିନା ୱାରେଣ୍ଟରେ କିଭଳି ଭାବରେ ତାଙ୍କୁ ଅପମାନିତ ଅପଦସ୍ଥ କରାଯାଉଥିଲା, ତାକୁ ମଧ୍ୟ ଆପଣମାନେ ପ୍ରଚାର କରିଥିଲେ। ବିଜେଡ଼ି ନେତା ମନୋଜ ମିଶ୍ରଙ୍କ ଘରେ କିଭଳି ଭାବରେ ଇଲେକ୍ସନ୍ ପ୍ରୋସେସ୍ ଚାଲିଥିଲା ଭିତରେ ଉଦ୍ଦେଶ୍ୟମୂଳକ ଭାବରେ IT raid କରାଗଲା, ତାକୁ ମଧ୍ୟ ଆପଣମାନେ ପ୍ରଚାର କରିଛନ୍ତି। କୋରାପୁଟ ବିଧାୟକ, ବିଜେପିର ବିଧାୟକ, ତାଙ୍କର ପିଏସ୍ଓ କିଭଳି ଭାବରେ ଲୋକଙ୍କୁ ଭୟଭୀତ କରାଇ ଗୁଳି କରିଥିଲେ, ତାକୁ ମଧ୍ୟ ଆପଣମାନେ ପ୍ରଚାର ପ୍ରସାର ଭଲ ଭାବରେ କରିଛନ୍ତି। ଶାସକ ଦଳ ନିର୍ଦ୍ଦେଶରେ ନବୀନଙ୍କ ହେଲିକପ୍ଟର 3 ଘଣ୍ଟା କାଳ କିଭଳି ଭାବରେ ବିଳମ୍ବ କରାଗଲା, ସେ କଥାକୁ ମଧ୍ୟ ଆପଣମାନେ ଭଲ ଭାବରେ ପ୍ରଚାର କରିଛନ୍ତି। ନିର୍ବାଚନ ବେଳେ ବିଜେପି ମନ୍ତ୍ରୀ ବିଧାୟକମାନେ ନୂଆ ନୂଆ ପ୍ରକଳ୍ପ ଘୋଷଣା କରୁଥିଲେ, ଯେଉଁଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଉଲେଟ୍ କରୁଥିଲା, ସେ କଥାକୁ ମଧ୍ୟ ଆପଣମାନେ ପ୍ରଚାର ପ୍ରସାର କରିବାରେ ହେଳା କରିନାହାନ୍ତି, ପ୍ରଚାର ପ୍ରସାର କରିଛନ୍ତି। ଆମେ ଯେଉଁ ଯେଉଁ ଅଭିଯୋଗ ସବୁ କରିଛୁ, ସେ ଅଭିଯୋଗକୁ ଆପଣମାନେ ଭଲ ଭାବରେ ପ୍ରଚାର ପ୍ରସାର କରିଛନ୍ତି। ମତଦାନ କେନ୍ଦ୍ର ଆଗରେ ବିଜେପି ଏକ ଟେଣ୍ଟ କରି ଦଳୀୟ କାର୍ଯ୍ୟ ଦଳୀୟ କାର୍ଯ୍ୟାଳୟ କିଭଳି ଭାବରେ ଖୋଲି ଭୋଟରମାନଙ୍କୁ ପ୍ରଭାବିତ କରୁଥିଲେ ବିଜେପିରେ ଭୋଟ ଦେବା ପାଇଁ, ତାହା ମଧ୍ୟ ଗଣମାଧ୍ୟମରେ ଆପଣମାନେ ଦେଖେଇଛନ୍ତି। ସରକାରୀ ସ୍କୁଲରେ କୌଣସି ରାଜନୈତିକ ସଭା ହେବା କଥା ନୁହଁ, ବିଜେପି ନେତାମାନେ ସରକାରୀ ସ୍କୁଲରେ ଇଲେକ୍ସନ୍ ପ୍ରୋସେସ୍ ଚାଲିଥିଲା ବେଳେ ସଭା କରିଛନ୍ତି। ଏବଂ ଛତିଶଗଡ଼ରେ ଯେଉଁ ଅପରାଧୀମାନେ ଅଛନ୍ତି, ସେ ଅପରାଧୀମାନଙ୍କୁ ଆଣି ବିଭିନ୍ନ ଗାଁ ଗହଳିରେ ଲୋକମାନଙ୍କୁ ଭୟଭୀତ, ଭୋଟରମାନଙ୍କୁ ଭୟଭୀତ କରାଇବା, ଏକଥା ମଧ୍ୟ ଆପଣମାନେ ପ୍ରଚାର ପ୍ରସାର ଭଲ ଭାବରେ କରିଛନ୍ତି। ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜରାସ୍ତାକୁ ଅବରୋଧ କରି କିଭଳି ଭାବରେ ସଭା କରୁଥିଲେ ଏବଂ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ, ତାକୁ ମଧ୍ୟ ଆପଣମାନେ ଗଣମାଧ୍ୟମରେ ଭଲ ଭାବରେ ପ୍ରଚାର ପ୍ରସାର କରିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏତେ ଈର୍ଷାନ୍ୱିତ ହେଉଥିଲେ, ବିଜେଡ଼ିର କେଉଁଠି ପୋଷ୍ଟର ଲାଗିଲେ, ସ୍ନେହାଙ୍ଗିନୀ ଛୁରିଆଙ୍କର, ନବୀନ ବାବୁଙ୍କର ଶଙ୍ଖ ଚିହ୍ନର ଯେଉଁଠି ପୋଷ୍ଟର ଲାଗୁଥିଲା, ତାକୁ ବୁଲି ବୁଲିକି ସେମାନେ ନଷ୍ଟ କରୁଥିଲେ। ଛତିଶଗଡ଼ ଯେଉଁ ରାଜ୍ୟକୁ ଲାଗିଛି ନୂଆପଡ଼ା, ସେଠୁ ଅସାମାଜିକ ଲୋକଙ୍କୁ ଆଣି କିଭଳି ଭାବରେ ବିଭିନ୍ନ ଜାଗାରେ ବିଶୃଙ୍ଖଳା କରାଯିବ, ଭୋଟରମାନଙ୍କୁ ଭୟଭୀତ କରାଯିବ, ସେ କଥା ମଧ୍ୟ କରାଉଥିଲେ। ଏବଂ ଯେଉଁଭଳି ଭାବରେ ସାଇଲେଣ୍ଟ ପିରିୟଡ଼ ଭିତରେ ପତାକା ଧରି ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ସରକାରୀ ଦଳ କିଭଳି ଭାବେ ପ୍ରଚାର ପ୍ରସାର କରୁଥିଲା, ତାକୁ ମଧ୍ୟ ଇଲେକ୍ସନ୍ କମିଶନ ଦେଖିଲେ, ଜିଲ୍ଲାପାଳ ଦେଖିଲେ, ସବ୍ କଲେକ୍ଟର ଦେଖିଲେ ଏବଂ ସାଇଲେଣ୍ଟ ରହିଲେ। ସେ କଥାକୁ ମଧ୍ୟ ଆପଣମାନେ ଗଣମାଧ୍ୟମରେ ପ୍ରଚାର କରିଛନ୍ତି। ଆମେ କମ୍ପ୍ଲେନ୍ ଦେଇଛୁ, ଆପଣମାନେ ମଧ୍ୟ ପ୍ରଚାର କରିଛନ୍ତି। ବିଜେପି ଯେଉଁମାନେ ବାହାରୁ ନେତା ଆଣିଥିଲେ, ମୁଁ କହିଛି ଆପଣମାନଙ୍କୁ ଏ କିଛି ସମୟ ପୂର୍ବରୁ, ଛତିଶଗଡ଼ରୁ ଆଣିଥିଲେ, ଗୁଜୁରାଟରୁ ଆଣିଥିଲେ, ମଧ୍ୟପ୍ରଦେଶରୁ ଆଣିଥିଲେ, ଦିଲ୍ଲୀରୁ ଆଣିଥିଲେ, ସେ ନେତାମାନେ ରହିଲେ ଏବଂ ବିଭିନ୍ନ ବିଧାୟକମାନେ, ବିଜେପିର ବିଧାୟକମାନେ ରହିକି ତା ଭିତରେ ଟଙ୍କା ବାଣ୍ଟି ପାରିଲେ, କିନ୍ତୁ ବିଜେଡ଼ିର କୌଣସି କର୍ମୀଙ୍କୁ ତା ଭିତରେ ରହିବାକୁ ଦିଆଗଲା ନାହିଁ। ବିଜେଡ଼ି ସବୁବେଳେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ନୀତି ନିୟମକୁ ମାନି ଆସିଛି ଏବଂ ଇଲେକ୍ସନ୍ କମିଶନରଙ୍କ ନୀତି ନିୟମକୁ ମାନି ଆସିଛି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା ବେଳେ ଏବଂ ସାଇଲେଣ୍ଟ ପିରିୟଡ଼ ଭିତରେ କେହି ରହିପାରିବେନି, ଏ କଥା ବିଜେଡି ଭଲ ଭାବରେ ଜାଣିଛି। ତେଣୁ ଆମ ନେତା ସେ କଥାକୁ ମାନିକି ପଳେଇ ଆସିଲା ବେଳେ ତାଙ୍କ ନେତାମାନେ କେମିତି ରହିକି ସେଠି ଟଙ୍କା ବାଣ୍ଟିଲେ, ସେ କଥାକୁ ସାଧାରଣ ଲୋକ ନିଶ୍ଚିତ ଭାବରେ ବିଚାର କରିବେ। ବିଜେପି ମନ୍ତ୍ରୀଙ୍କ ଗାଡ଼ିକୁ କେତେବେଳେ ଚେକ୍ କରାଯାଉନଥିଲା, ବରଂ ତାଙ୍କୁ ପ୍ରଶାସନିକ ସହାୟତା ମିଳୁଥିଲା। ତାଙ୍କ ଗାଡ଼ିକୁ ଏସ୍କର୍ଟ କରିକି ନିଆଯାଉଥିଲା। ଯେଉଁ ଗାଡ଼ିରେ ଟଙ୍କା ରହୁଥିଲା, ସେ ଗାଡ଼ିକୁ ଏସ୍କର୍ଟ କରିକି ଟଙ୍କା ବାଣ୍ଟିବାରେ ସରକାରୀ କର୍ମଚାରୀ ତାଙ୍କୁ ସାହାଯ୍ୟ କରୁଥିଲେ। ଯେଉଁମାନେ କମ୍ପ୍ଲେନ୍ କରୁଥିଲେ, ବିଜେଡ଼ି କର୍ମୀମାନେ କମ୍ପ୍ଲେନ୍ କରୁଥିଲେ, ତାଙ୍କୁ ଜବରଦସ୍ତି ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରି ତାଙ୍କୁ ଆରେଷ୍ଟ କରାଉଥିଲେ। ବିଭିନ୍ନ ମିଛ କେସ୍ରେ ତାଙ୍କୁ ଗିରଫ କରାଯାଉଥିଲା। କିନ୍ତୁ ବିଜେପି କର୍ମୀମାନେ ଯେତେବେଳେ ଟଙ୍କା ବାଣ୍ଟୁଥିଲେ, ପୋଲିସ ଜାଣିଶୁଣି ମଧ୍ୟ ସରକାରୀ ଚାପରେ ଚୁପ୍ ବସୁଥିଲେ। ଜିଲ୍ଲା ପ୍ରଶାସନ, ସରକାରୀ କଳ, ସରକାରୀ ବଳ ସମସ୍ତେ ବିଜେପି ପାଇଁ କାମ କରିଛନ୍ତି। ସବୁ ପ୍ରକାର ବଳ ସେମାନେ ପ୍ରୟୋଗ କରୁଛନ୍ତି। ଭୋଟ ଦିନ, ଯେଉଁଦିନ ଭୋଟ, ତା ଆଗ ଦିନ ଆମେ କମ୍ପ୍ଲେନ୍ ଦେଇଥିଲୁ ଇଭିଏମ୍ କଥା। ଆପଣମାନଙ୍କୁ ମଧ୍ୟ ଆମେ କହିଥିଲୁ ଯେ ଇଭିଏମ୍ ଗୋଟିଏ ଟ୍ରକରେ, ଗୋଟିଏ ଟ୍ରକ୍ ଇଭିଏମ୍ ଆସିଛି, ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ନାହିଁ, ଅନ୍ୟ କେଉଁ ଜାଗାରେ ଜିଲ୍ଲାପାଳ ଲୁଚେଇ ରଖି ତାକୁ ବ୍ୟବହାର କରିବାକୁ ରଖିଛନ୍ତି। ଆପଣମାନେ ମଧ୍ୟ ଟିଭିରେ ଦେଖାଇଲେ ଭୋଟ ହେଲାବେଳେ ସେଇ ଇଭିଏମ୍ ସେ ବ୍ୟବହାର କରିଛନ୍ତି, ଯେଉଁଥିରେ ଯେଉଁ ଚିହ୍ନରେ ଭୋଟ ଦେଲେ ସେ ଭୋଟଟି ସରକାରୀ ଦଳକୁ ଯାଉଛି। ଏକଥା ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାର ଲୋକ ଦେଖିଛନ୍ତି, ସାରା ଭାରତବର୍ଷର ଲୋକ ଦେଖିଛନ୍ତି। ଏବଂ ଯେଉଁଭଳି ଭାବରେ ଭୋଟ ବିଜେପିକୁ ଯାଉଥିଲା, ସେଥିରେ ଯିଏ କମ୍ପ୍ଲେନ୍ କରୁଥିଲା, ବିଜେପି କର୍ମୀମାନେ ବୁଥରେ ପଶି ବିଜେଡ଼ି ଏଜେଣ୍ଟମାନଙ୍କୁ ବହୁତ ପରିମାଣରେ ଧମକଉଥିଲେ। କୋମନାରେ ଯେଉଁମାନେ ଅସଲି ଭୋଟର, ବିଶେଷ କରି ମହିଳା ଭୋଟର, ଯିଏ ଭୋଟ ଦେବାକୁ ଆସିଲେ, ଦେଖିଲା ବେଳକୁ ବିଜେପି କର୍ମୀମାନେ ତାଙ୍କ ଭୋଟ ଦେଇସାରିଛନ୍ତି। ଏଇଭଳି ଭାବରେ ସବୁ ବୁଥରେ ବିଜେପି ଏକଛତ୍ରବାଦ ଚଳାଇ ଭୋଟ ନେବାକୁ ଚେଷ୍ଟା କରିଛି। କିନ୍ତୁ ମୋର ଯାହା ବିଶ୍ୱାସ ରହିଛି ନୂଆପଡ଼ା ଲୋକଙ୍କ ଉପରେ, ନୂଆପଡ଼ାର ମା ଭଉଣୀମାନଙ୍କ ଉପରେ, ଯୁବକମାନଙ୍କ ଉପରେ, କୃଷକମାନଙ୍କ ଉପରେ, ଶ୍ରମିକମାନଙ୍କ ଉପରେ, ନବୀନ ପଟ୍ଟନାୟକକୁ ଭଲ ପାଇଛନ୍ତି, ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଶ୍ରଦ୍ଧା ଅଛି, ବିଜୁ ଜନତା ଦଳ ଉପରେ ଶ୍ରଦ୍ଧା ଅଛି, ନିଶ୍ଚିତ ଭାବରେ ସେ ଅଧିକ ପରିମାଣରେ ଭୋଟ ଶଙ୍ଖଚିହ୍ନକୁ ଦେଇଛନ୍ତି। ଯଦି ଇଭିଏମ୍ରେ କିଛି ଗଲତି ହେଇଥାଏ, ନିଶ୍ଚିତ ଭାବରେ ସେ ଧରା ପଡ଼ିବେ, ଖୁବ୍ କମ୍ ଦିନ ଭିତରେ ଧରା ପଡ଼ିବେ। ଏବଂ ଗଣତନ୍ତ୍ରକୁ ହତ୍ୟା କରି ଯଦି ରାଜନୀତି କରିବାକୁ ଚେଷ୍ଟା କରୁଥାନ୍ତି, ସାଧାରଣ ଲୋକ ତାକୁ କ୍ଷମା ଦେବେ ନାହିଁ। ମୋ ପାଖରେ ଅଛନ୍ତି ଆମର ଟିକିନି ମ୍ୟାଡ଼ାମ୍ ମହୋଦୟ।